ନମସ୍କାର, ଜୟ ଜଗନ୍ନାଥ। ଆଜି ଆଜ୍ଞା ଫେବୃଆରୀ ମାସ 24 ତାରିଖ ମଙ୍ଗଳବାର। ତ 2 ଦିନ ପାଇଁ ଆଜ୍ଞା ଡ୍ୟୁଟି ପଡିଥିଲା ମୋର ଡିଭାଇନ ଇଣ୍ଡିଆରେ, ଯୋଉଟା କି ଆପଣଙ୍କର ଝୁମ୍ପରାରୁ ଭୁବନେଶ୍ୱର ଆସୁଛି। ତ କାଲି ମୁଁ ଝୁମ୍ପରା ଯାଇଥିଲି। ଝୁମ୍ପରାରୁ ରାତି 9:30ରେ ବାହାରିଲି। କେନ୍ଦୁଝରରେ ଆଣି 10ଟାରେ ଲଗେଇଲି। 10:45ରେ କେନ୍ଦୁଝର ଛାଡିଲି। ଭୁବନେଶ୍ୱରରେ ଆଣିକି ଆଜ୍ଞା ଭୋର 4ଟାରେ ଗାଡି ପହଞ୍ଚିଲା। ତ ଲୋକ ଓହ୍ଲେଇକି ଯାଇକି ଶୋଇଲା ବେଳକୁ 5ଟାରୁ ଶୋଇଲି। ଆଉ 6ଟା ବେଳେ ଉଠିବା ପାଇଁ ପଡିଲା, କାହିଁକି ନା ରେଡି ହେଇକି ପୁଣି 7ଟା ବେଳେ ଗାଡି ଲଗେଇବା ପାଇଁ ପଡୁଛି। ତ 1 ଘଣ୍ଟା ଶୋଇକି ମୁଁ ଉଠିଲି। ତ ଆପଣ ମାନେ ଜାଣିପାରୁଥିବେ, ପୁରା ରାତି ଅନିଦ୍ରା, ତାପରେ 1 ଘଣ୍ଟା ଶୋଇଥିବେ, ଆପଣଙ୍କୁ ଉଠିବା ପାଇଁ ପଡିବ, କେତେ କଷ୍ଟ। କିନ୍ତୁ ଆଜ୍ଞା ଯଦି ଟିକେ କଷ୍ଟ କଲେ ମୋ ପରିବାର ହସ ଖୁସିରେ ରହୁଛି, ତାହେଲେ ଏମିତି କଷ୍ଟ ତ ମୁଁ ସବୁବେଳେ କରିବା ପାଇଁ ଇଚ୍ଛା କରିବି। ତ ଏବେ ମୁଁ ଆଣି ବରମୁଣ୍ଡା ନ୍ୟୁ ବସଷ୍ଟାଣ୍ଡରେ ଗାଡି ଲଗେଇଛି। ଏଠୁ ବାହାରିବୁ ଆଜ୍ଞା ଆମେ 7:50ରେ। ତ ଚାଲନ୍ତୁ, ମୁଁ ମା ତାରିଣୀ ପୀଠ ଘଟଗାଁ ଦେଇ କେନ୍ଦୁଝର ଦେଇ ଝୁମ୍ପରା ଯିବି। ତ ଝୁମ୍ପରାରେ ଗୋଟେ ଭବ୍ୟ ମଣ୍ଡପ କାଲି ଦେଖିଥିଲି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ସମୟ ହେଲାନି। ଆଜି କିନ୍ତୁ ଦେଖେଇବି। ମାଙ୍କ କୃପା, ମା ଦୁର୍ଗାଙ୍କ ମଣ୍ଡପ କେନ୍ଦୁଝର ଜିଲ୍ଲାରେ ଝୁମ୍ପରାରେ କେତେ ବଡ ମାଙ୍କ ମଣ୍ଡପ। ତ ଚାଲନ୍ତୁ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ। ତ ଫାଇନାଲି ଆମେ ବର୍ତ୍ତମାନ ଝୁମ୍ପରା ପହଞ୍ଚି ଯାଇଛୁ। ଆପଣ ମାନଙ୍କୁ ଦେଖେଇବି ଭବ୍ୟ ମା ଦୁର୍ଗାଙ୍କ ମଣ୍ଡପ। ପାଦ ତଳେ ରଖିଛୁ ମନ, ଦେଖିପାରୁଥିବେ ଆଜ୍ଞା କେତେ ବଡ ମଣ୍ଡପ। ତ ମନକୁ ଜାଣି ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ। ନମସ୍କାର, ଜୟ ଜଗନ୍ନାଥ।